ବର୍ଷେ ହେଲା ଯୌନ ସୁଖରୁ ବଞ୍ଚିତ ରହିଛି, ଦେହର ସୁଖ କ'ଣ ଜାଣିବାକୁ ପାଇଲିନି। ଏସବୁ ମୋ ପ୍ରତି ଘୋର ଅନ୍ୟାୟ ନୁହେଁ ତ ଆଉ କ'ଣ? ଯଦି ସରକାର ସତରେ ମୋ ପ୍ରତି ସହୃଦୟ ତାହେଲେ 10,000 କୋଟି ଟଙ୍କା ଜରିମାନା ଦିଅନ୍ତୁ। ଏମିତି ଅଜବ କ୍ଷତିପୂରଣ ମାଗି ଏବେ ଚର୍ଚ୍ଚାରେ ମଧ୍ୟପ୍ରଦେଶର ଏକ ଆଦିବାସୀ ସମ୍ପ୍ରଦାୟ ବ୍ୟକ୍ତି। ମଧ୍ୟପ୍ରଦେଶର ରତ୍ଲାମରେ ରହୁଥିବା ଏହି ଆଦିବାସୀ ବ୍ୟକ୍ତି ଗଣଦୁଷ୍କର୍ମ ମାମଲାରେ ଜେଲ୍ରୁ ସଜା କାଟି ଫେରିଛନ୍ତି। ଜେଲ୍ର ଚାରିକାନ୍ଥ ଭିତରେ କଟିଛି ତାଙ୍କର 666 ଦିନ। ଏତିକି ଦିନ ଭିତରେ ତାଙ୍କୁ ସମସ୍ତ ପାର୍ଥିବ ସୁଖରୁ ବଞ୍ଚିତ ହେବାକୁ ପଡ଼ିଛି, କିନ୍ତୁ କୋର୍ଟ ଶେଷରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସରଳ ଭାଷାରେ କହିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ ବିନା କୌଣସି କାରଣରେ ଜେଲ୍ଦଣ୍ଡ ଭୋଗିଥିବା ପ୍ରମାଣିତ ହୋଇଛି, ଆଉ ଏବେ ନିର୍ଦ୍ଦୋଷରେ ଖଲାସ ହେବା ପରେ ସରକାରଙ୍କୁ ଅଜବ କ୍ଷତିପୂରଣ ଦାବି କରିଛନ୍ତି, ଯେଉଁ କ୍ଷତିପୂରଣ ପାଇଁ ସେ ସ୍ଥାନୀୟ ଜିଲ୍ଲା କୋର୍ଟରେ ମଧ୍ୟ ଆବେଦନ କରିଛନ୍ତି। ଅଭିଯୋଗକାରୀ 35 ବର୍ଷୀୟ କାନ୍ତିଲାଲ ଭିଲର ନିଜ ଅଭିଯୋଗରେ ଦର୍ଶାଇଛନ୍ତି, ଜେଲ୍ରେ ରହିବା କାରଣରୁ ଈଶ୍ୱରଙ୍କ ବରଦାନ ଯୌନ ସୁଖରୁ ସେ ବଞ୍ଚିତ ହୋଇଛି। ଜେଲ୍ରେ ରହିବା କାରଣରୁ ତାଙ୍କ ଦୁନିଆ ବଦଳି ଯାଇଛି, ସ୍ତ୍ରୀ ପିଲା ଓ ବୁଢ଼ୀ ମାଆକୁ ଏଥିପାଇଁ କଷ୍ଟ ସହିବାକୁ ପଡ଼ିଛି। ଭିତ୍ତିହୀନ ଅଭିଯୋଗ ଆଧାରରେ ମିଛ ମାମଲା ଯୋଗୁଁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ସହିଛି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ଜେଲ୍ରେ ଥିବାରୁ ପରିବାରର ସଦସ୍ୟ ଖାଦ୍ୟ ପୋଷାକ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ଆଉ ଏହିସବୁ କାରଣ ଦର୍ଶାଇ ସେ 10,000 କୋଟି ଟଙ୍କା କ୍ଷତିପୂରଣ ଦିଆଯିବା ଉଚିତ ବୋଲି ଜିଲ୍ଲା ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। କାରଣ କ୍ଷତିପୂରଣ ରକମ ଆଦୌ ବି ଛୋଟ ନୁହେଁ, 10,000 କୋଟି। ତେବେ ରାଜ୍ୟ ସରକାର ଏହାର ଉତ୍ତର କିଭଳି ରଖୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ନମସ୍କାର, ଚାଖଟିରୁ ଖବର କାଗଜକୁ ସ୍ୱାଗତ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ଆମ କାର୍ଯ୍ୟକ୍ରମ ଚାଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8:00।